ବାପା ମାନେ କେବେ ବଦଳନ୍ତିନି। 4ଟା ଆଳୁଚପ ଥିଲା, ଦୋକାନୀ ରଖିଥିଲା। ବାପା ଆଗରୁ ପଇସା ଦେଇ ଦେଇଥିଲେ। ଗୋଟେ ଗୋଟେ କରି ଛିଡ଼େଇ ସେଥିରୁ ଲଙ୍କା ବାଛି ଫୁଙ୍କି ଥଣ୍ଡା କରି ମୋତେ ବଢ଼େଇ ଦେଉଥାନ୍ତି। ମୁଁ ଖୁବ୍ ଖୁସିରେ ଖାଇଯାଉଥାଏ। କେବେ ଥରେ ଭାବିଲିନି କି କହିଲିନି, ବାପା ତମେ ଗୋଟେ ଖାଉନ? ଆଜି ସେଇ ଦୃଶ୍ୟର ପୁନରାବୃତ୍ତି ହେଉଥିଲା। ବାପା ସେମିତି ଲଙ୍କା ବାଛି ଫୁଙ୍କି ଥଣ୍ଡା କରି ବଢ଼େଇ ଦେଉଥିଲେ, ଆଉ ମୋ ପୁଅ ଆନନ୍ଦରେ ଖାଇଯାଉଥିଲା। ମୋ ପୁଅ ଥରେ ବି କହିଲାନି, ଜେଜେ ତମେ ଗୋଟେ ଖାଉନ? ବାପାମାନେ ସତରେ କେବେ ବଦଳନ୍ତିନି, ଆଉ ପୁଅମାନେ ବି। ମୋର ଗୋଟେ ଛୋଟ ସାଇକେଲ ଦରକାର। ବାପା କିନ୍ତୁ ଶୁଣିଲେନି। ମୁଁ କହିଲି, ସାଇକେଲ ନ ଆସିଲେ ମୁଁ ଖାଇବିନି। ବାପା ପ୍ରବଳ ପାଟି କଲେ, ଆଉ ଶେଷ ନିଷ୍ପତ୍ତି ଶୁଣେଇ ଦେଲେ କି ମୁଁ ଯେତେ ଦିନ ନ ଖାଉଛି ନ ଖାଏ, କିନ୍ତୁ ସାଇକେଲ ଆସିବନି। ବକଟେ ବୋଲି ପିଲା ଏତେ ଜିଦ୍ ଜମା ଭଲ ନୁହେଁ। 15 ଦିନ ପରେ ବାପାଙ୍କର ବଡ଼ ର୍ୟାଲି ସାଇକେଲରେ ହାଫ୍ ପେଡାଲ ମାରି ସାଇ ରାସ୍ତାରେ ଯାଉଥିଲି। ପଡ଼ିଗଲି। ମୋ ଦେହ ହାତ ଖଣ୍ଡିଆ ହେଇଗଲା। ଆଉ ସେଇଦିନ ସନ୍ଧ୍ୟାରେ ମୋ ପାଇଁ ଆସିଥିଲା 18 ଇଞ୍ଚିଆ ହିରୋ ଜେଟ୍ ସାଇକେଲ। ମୋ ବାପା ଭାରି ରାଗି। ବାପା ସବୁବେଳେ ହାରନ୍ତି, ହଁ ମୁଁ ସବୁବେଳେ ଜିତେ। ସେ ଲୁଡୋ ହଉ କି ଚେସ୍ କି କ୍ୟାରମ, କ୍ରିକେଟ ହଉ କି ବ୍ୟାଡମିଣ୍ଟନ, ମୁଁ କିନ୍ତୁ ସବୁବେଳେ ଜିତେ। ବୋଉ ସବୁବେଳେ ବାପାଙ୍କ ଉପରେ ହସେ। ଗୋଟେ 10 ବର୍ଷର ପିଲାଠୁ ହାରୁଛ, ଟିକେ ଲାଜ ଲାଗୁନି? ମତେ ବି ଟିକେ ବାପାଙ୍କ ପାଇଁ ବେଳେ ବେଳେ ମନ ଦୁଃଖ ହୁଏ। ସବୁବେଳେ ବାପା ହାରୁଛନ୍ତି, ମୁଁ କିନ୍ତୁ ଭିତରେ ଭିତରେ ଖୁବ୍ ଖୁସି ଥାଏ, କାରଣ ମୁଁ ଜିତୁଥାଏ। ଆଜି 30 ବର୍ଷ ପରେ ମୁଁ ବି ହାରୁଛି। ହଁ, ଜାଣି ଜାଣି ହାରୁଛି ମୋ ପୁଅ ପାଖରେ। କାରଣ ବାପା ହେଲା ପରେ ମୁଁ ଜାଣିପାରିଛି, ପିଲାଦିନେ ମୋ ଜିତିବାଠୁ ବାପାଙ୍କର ହାରିବାରେ ଥିଲା ଅଧିକ ଖୁସି। ବାପା ସେଦିନ ସନ୍ଧ୍ୟାରେ ସିଆର୍ପି ଛକରେ କାର୍ ପାଖରେ ଛିଡ଼ା ହେଇ ସିଗାରେଟ୍ ଟାଣୁଥିଲି। ଭଦ୍ରବ୍ୟକ୍ତି ଜଣଙ୍କ ସାଇକେଲରେ ଯାଉଥିଲେ, ମୋ ପାଖରେ ଅଟକି ଗଲେ। ବାବୁ, ଏଇଟା ତମ କାର୍? ହଁ। ଏଇଟା କେତେ ଟଙ୍କା ପଡ଼ୁଛି? 4 ଲକ୍ଷ ଟଙ୍କା। ମୁଁ ବିରକ୍ତିର ସହିତ କହିଲି, କାରଣ ମୋ ସିଗାରେଟ୍ଟି ନଷ୍ଟ ହେଉଥିଲା। ରିଟାୟାରମେଣ୍ଟ ଆଉ 4 ମାସ ରହିଲା। ଭାବୁଛି ଯାହା ଟଙ୍କା ମିଳିବ କାର୍ଟେ କିଣି ଝିଅ ଝିଅଙ୍କୁ ଦେବି। ପୁଅ, ଏଇ କାର୍ଟା ଭଲ ପଡ଼ୁଛି ନା? ମୁଁ କହିଲି, ହଁ। ବୃଦ୍ଧ ଜଣକ ସାଇକେଲ ଚଲେଇ ଚାଲିଗଲେ। ମୁଁ ତାଙ୍କ ଦଦରା ସାଇକେଲଟି ଦେଖୁଥିଲି ଏବଂ ଭାବୁଥିଲି, ଏ ଲୋକଟିର ନାଁ ନିଶ୍ଚୟ ବାପା ହେଇଥିବ। ସ୍ୱାମୀ ପଖାଳ ସହିତ ଭେଣ୍ଡି ଭଜା ଖାଉ ଖାଉ କହିଲେ, ଆରେ ବା, ଏତେ କଅଁଳିଆ ଭେଣ୍ଡି ଭାଜିଛ, କିଏ ଆଣିଥିଲା କି? ଆରେ ବଜାରରେ କ'ଣ ଆଜିକାଲି ଏମିତି ଭେଣ୍ଡି ମିଳୁଛି? ସ୍ତ୍ରୀ ଉତ୍ତର ଦେଲେ, ବଜାରରୁ କାହିଁ ଆସିବ ମ, ବାପା ପରା ବାଡ଼ିରେ ଲଗେଇଥିଲେ, ଏବେ ସେଥିରେ ଫଳ ଧରିଛି, ମୁଁ ସକାଳୁ ତୋଳି ଆଣିଥିଲି। ସ୍ୱାମୀ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ହଉ, ରାଗେ ମାଗେ ତ ବାପାଙ୍କୁ ଘରୁ ବାହାର କରିଦେଲ, ସେ ଗଛ କଥା କିଏ ବୁଝିବ? ଦେଖ କେତେ ଦିନ ସେ ଭେଣ୍ଡି ଫଳୁଛି। ମୁଁ ଦିଲ୍ଲୀରେ ଚାକିରି କଲାବେଳେ ସେଠାରେ ଜଣେ ପଞ୍ଜାବୀ ଝିଅକୁ ଭଲ ପାଇକି ବାହା ହେଇଗଲି। ବାପାଙ୍କୁ ଚିଠି ଲେଖି ଜଣେଇଦେଲି। ବାପା ଚିଠିର ଉତ୍ତରରେ ଲେଖିଲେ, ମୁଁ ତାଙ୍କ ପାଇଁ ମରିଗଲି। 6 ମାସ ପରେ ମୋ ସ୍ତ୍ରୀକୁ ଧରି ଗାଁକୁ ଗଲି। ବାପାଙ୍କୁ ମୁଣ୍ଡିଆ ମାଇଲି। ସେ ପଦେ ବି କିଛି ନ କହି ମୁହଁ ବୁଲେଇ ଚାଲିଗଲେ। ତା ପରଦିନ ଭୋରରୁ ବାପା ଚାଲ ନେଇ ପୋଖରୀରେ ମାଛ ଧରୁଥିଲେ, କାରଣ ତାଙ୍କ ପୁଅକୁ ଗାଁ ପୋଖରୀରେ ରୋହି ମାଛ ଭାରି ଭଲ ଲାଗେ। ମୋ ବାପା ଭାରି ରାଗି। ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧଙ୍କୁ କହୁଥିଲେ, କ'ଣ ପଢୁଛ? ପୁଅ ଚିଠି ଦେଇଛି, ପଢୁଛି। ଆଚ୍ଛା, କ'ଣ ଲେଖିଛି ସେ ଚିଠିରେ? ମୋ ଦେହ ପା କଥା ପଚାରିଛି। ମୋ କଥା ବହୁତ ମନେ ପଡୁଛି ବୋଲି ଲେଖିଛି। ଆଉ ଦଶହରାରେ ମତେ ଦେଖା କରିବାକୁ ଆସିବ ବୋଲି ବି କହିଛି। ତମେ କ'ଣ ଜାଣିନ ସେ ଚିଠିରେ କ'ଣ ସବୁ ଲେଖା ହେଇଛି? ମୁଁ କେମିତି ଜାଣିବି?
मो पुओ हाथ लेखा आ तम हाथ लेखा कौन मु चिन्ह पारिबिनी मो मुहर टिके हस फुटेबा पई तमे निजे चिठीटी लिखिछ ता कौन मु जानि पारिबिनी। से दिन दी पहरे बो रांधी तरकारी मते भल लागिलानी मो भात तली फोपाड़ी देली बापा रागिकी गोटे बाड़ी रे मो हाथ को पहारटे देले मो काणी आंगुठी फुली गला सारा दिन बापा मो सहित कथा हेलेनी मु भी अभिमान्य बापा दूरी रहिली। हठात से दिन राति का स्पर्श रे मो निद भांगी गला जीरो पावर लाइट रे मु स्पष्ट देखि पारिली बापा मो हाथ को आउसुथिले और कहीं कहीं हे कांदुथिले मो बापा भरे डाकी मु कहली इंजीनियरिंग पढ़ी बापा कहले मेडिकल प्रबल जुक्ति तर्क है बापा मते प्रबल काढ़ी देले और ता पर दिन मो स्टडी टेबल ऊपर इंजीनियरिंग कॉलेज रो फॉर्म थिला मु बो को पचारली फॉर्म किए आनिला बो कहला बापा आनिछंती सातरे बापा मोर भारी रागी मोर 10 टंका दरकार थिला मो जिद धरली बो मते टंका न दबा पई जुक्ति करूतला मु बो ऊपर चिडिकरी चारिपद झाड़ी दिली बापा गोटे थाप्पड़ बजेले मो गालरे मो कांदी कांदी सोइली। ता परदिन सकाळ बापा मो सहित स्कूल कले हाँ स्कूल गेट पाखे पर्स 10 टंका काढ़ी मो हाथ को पढ़े दे कहले कौन 10 टंका दरकार थिला बोली कहतलु ने बो को कहबोनी मो बापा भारी रागी से दिन दी पहरे खाइला बेले अविनाश चित्कार करी कहला अरे की माछ रांधिच बापा तो केबे भी माछ चिन्हिबारे भूल करंतिनी अरे एमिति का माछ से केमति आनिछंती। अविनाश स्त्री उत्तर देला आज माछ बापा आनी नाहंती मधु आनिछि तमे कोन पागल होई गला काली पर आमे बापा को आश्रम रे छाड़ी दी आछे। तीन जन वृद्ध व्यक्ति नीति संध्यारे पार्क रो सेई बेंच ऊपर बसंती सुख दुख हुंती गोटे 15-17 वर्षर झीटे ता स्कूटी धरिकी आसे सेमानक सहित बसे खटी करे सांगरे आनी थाए केबे बादाम तो केबे मसला मुढ़ी आज किंतु आनीथिला 3टा छोट फूल तोड़ा। जड़े वृद्ध पचारिले मालो आज कौन फूल तोड़ा झीटी उत्तर देला आज पर फादर्स डे आउ जने पचारिले सेटा पुणी कौन झीटी केमती बुझेब बुझी पारलानी खाली एतिकी कहला आज आज बापा मान को मने पका जाए। जड़े वृद्ध कहले ओहो से मो नाती आज मोबाइल रे मेसेज करिछि हैप्पी फादर्स डे किंतु ता बापा तो कहीं मते मने पकैलानी। सेतिकी बेले पाखरे थिबा जरा निवास रो रात्रि भोजन रो घंटी बाजिला तीन वृद्ध जरा निवास आड़े अग्रसर हेले झीटी से गुड नाइट करी स्कूटी स्टार्ट कला